Anarchy. ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର, ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ। ଚିର ଚିନ୍ମୟ ସୁନ୍ଦର ବିଶ୍ୱର ତ୍ରାଣକର୍ତ୍ତାଙ୍କର ଅଭୟ ପାଦ ପଦ୍ମରେ ଶରଣ ଯାଇ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଆଶିଷ ଭିକ୍ଷା କରୁଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର ଏକ ଛୋଟ ପ୍ରୟାସ ନେଉଛି, ଯେଉଁ ପ୍ରୟାସ ମାଧ୍ୟମରେ ଆମ ଛାତ୍ରଛାତ୍ରୀମାନେ ତାଙ୍କର ପଠନ ଶୈଳୀକୁ ପରିମାର୍ଜିତ କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ତାହା କିପରି ପୂର୍ଣ୍ଣ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବିଭାଗର ଯେଉଁ ପ୍ରଥମ କବିତା ବୃକ୍ଷ ମହାତ୍ମ୍ୟ, ସେଇ କବିତା ବିଷୟରେ ମୁଁ ନିଶିକାନ୍ତ ପଣ୍ଡା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷକ, ଆଲୋଚନା ଆରମ୍ଭ କରିବି। ଏଠାରେ କହି ରଖେ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ, ସମଗ୍ର ବିଶ୍ୱ ଆଜି କରୋନା ଭାଇରସ ଦ୍ୱାରା ଆତଙ୍କିତ ଏବଂ ଏହାକୁ ପାଥେୟ କରି ଆମ ସରକାର ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ତାଙ୍କର ବହୁତ କ୍ଷତି ଘଟୁଛି। ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସେଥିପାଇଁ ଅନଲାଇନ୍ ମାଧ୍ୟମରେ ଆମର ଶିକ୍ଷାଦାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର ଏହି ପ୍ରୟାସ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛି। ବେଶୀ ସମୟ ସେ ବିଷୟରେ ରହୁନି, ସିଧାସଳଖ ବିଷୟକୁ ଆସୁଛି। ସର୍ବପ୍ରଥମେ ଆମେ ଯେଉଁ ବିଷୟଟିର ନାମକରଣ କରାଯାଇଛି ବୃକ୍ଷର ମହାତ୍ମ୍ୟ, ସେ ତଥ୍ୟ ଆଲୋଚନା କରି ସିଧାସଳଖ ବିଷୟକୁ ଆମେ ପ୍ରବେଶ କରିବା। ବୃକ୍ଷ କହିଲେ ସାଧାରଣତଃ ଆମେ ଗଛ, ଦ୍ରୁମ, ପାଦପ ଏହାକୁ ବୁଝିଥାଉ। ମହାତ୍ମ୍ୟ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଉପଦେୟତା ବା ଉପକାରିତା। ସମଗ୍ର ଜୀବଜଗତ ପାଇଁ ବୃକ୍ଷର ଯେଉଁ ମହାତ୍ମ୍ୟ ରହିଛି, ତାର ଯେଉଁ ଉପକାରିତା ରହିଛି, ସେହି ପରିପ୍ରେକ୍ଷୀରେ ଦୀର୍ଘ 500 ବର୍ଷ ତଳେ ଇଏ ଉତ୍କଳ ମାଟିରେ ପରିକ୍ରମା ଯୋଗଜନ୍ମା ତଥା ଓଡ଼ିଆ ଜାତିର ଚିର ନମସ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଘଟେ ପଞ୍ଚଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ପଞ୍ଚସଖା ଯୁଗ କବିମାନଙ୍କ ମଧ୍ୟରେ ସେ ଥିଲେ ଅଗ୍ରଗଣ୍ୟ। ସମଗ୍ର ଉତ୍କଳ ଭୂଇଁର, ଉତ୍କଳ ଜାତିର ଚିର ନମସ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ କୃତି ଥିଲା ଶ୍ରୀମଦ ଭାଗବତ। ଭାଗବତ ଏକ ଶାସ୍ତ୍ର ରୂପେ ଯଦିଓ ସମଗ୍ର ବିଶ୍ୱ ଦରବାରରେ ପରିଚିତ, ତଥାପି ଓଡ଼ିଆ ଜାତି ପାଇଁ ଏହା ହେଉଛି ସ୍ୱୟଂ ଭଗବାନଙ୍କର ଏକ ଅଂଶ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ଭାଗବତ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା, ସଂସ୍କାରିତ ମଣିଷ ଗଢ଼ି ତୋଳିବା ଶ୍ରୀମଦ ଭାଗବତର ଆଭିମୁଖ୍ୟ। ଏବଂ କବିଙ୍କର ଅନ୍ୟାନ୍ୟ କୃତି ମଧ୍ୟ ରହିଛି, କେଶବ ଏ ଅର୍ଥ କୋଇଲି, ତୁଳାଭିଣା, ଦାଡ଼ାତ୍ୟା ଭକ୍ତି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ଆଲୋଚ୍ୟ ବୃକ୍ଷ ମହାତ୍ମ୍ୟ କବିତାଟିର ସାରାଂଶ ଆମେ ଯଦି ଦେଖିବା, ଏହା ଭଗବାନ ଶ୍ରୀକୃଷ୍ଣ, ଯିଏକି ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିଲେ, ଶ୍ରୀମଦ ଭଗବତ ଅନୁସାରେ, ଭଗବତ ଗୀତା ଅନୁସାରେ, "यदा यदा धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृताम् ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ସେହି ପରମପିତା ପରମେଶ୍ୱର ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଘଟିଥିଲା ଏବଂ ତାଙ୍କ ମୁଖ ନିଃସୃତ ଏ ବିଷୟଟି ଯେ ବୃକ୍ଷର ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ବୃକ୍ଷର ଆବଶ୍ୟକତା ଏ ବିଶ୍ୱ ପାଇଁ କିପରି ତାହା ବର୍ଣ୍ଣନା କରିଛନ୍ତି। ଆଲୋଚ୍ୟ ଏ ଯେଉଁ ବୃକ୍ଷର ମହାତ୍ମ୍ୟ କବିତାଟି କବିଙ୍କର ଶ୍ରୀମଦ ଭାଗବତର ଦଶମ ସ୍କନ୍ଧସ୍ଥ ଗୋପଲୀଳାରୁ, ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ସ୍ୱଳ୍ପ ସମୟ ଏହିପରି ପରିଧି ମଧ୍ୟରେ ଆମକୁ ବିଷୟଟିକୁ ଆଲୋଚନା କରିବାକୁ ପଡ଼ିବ। ଯଦିଓ ଏହା ଶ୍ରୀମଦ ଭାଗବତର ଏକ କବିତା, ଏହାର ଆଲୋଚନା ପରିସର ଖୁବ୍ ବ୍ୟାପକ। ତେଣୁ ସମୟ ସ୍ୱଳ୍ପତା ମଧ୍ୟରେ କେବଳ ବିଷୟଭିତ୍ତିକ ଆଲୋଚନା ଏଠାରେ ପ୍ରଯୁଜ୍ୟ। ସର୍ବପ୍ରଥମେ ଆମେ ବିଷୟଟିକୁ ପଢ଼ିବା, ପଢ଼ିବାର ଆବଶ୍ୟକତା ଅଛି। ଘୋଷବନ୍ତ ବଳବନ୍ତ, ଯିଏ ଏତେ ଘୋଷିବ, ଯିଏ ଏତେ ପଢ଼ିବ, ତାର ବିଦ୍ୟା ବୁଦ୍ଧିର ପରିସର ବ୍ୟାପକ ହେବ। ଏଇ ଯେଉଁ ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ ହେଇଛି। ପ୍ରଥମ ଧାଡ଼ି ବା ପ୍ରଥମ ପାଦ ବା ପଦ ତା କୁହନ୍ତି ନଅ ଅକ୍ଷର, ଦ୍ୱିତୀୟ ଧାଡ଼ି ନଅ ଅକ୍ଷର ବିଶିଷ୍ଟ, ତାକୁ ନବାକ୍ଷରୀ ଛନ୍ଦ କୁହାଯାଏ। ଏହା ରାଗ ଗୁଜରୀ ବା ଭାଗବତ ବାଣୀରେ ରଚିତ ହେଇଛି। ପଢ଼ିବା ଟିକେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପଦେ ପାଦେ ଦେଇ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଧାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଏହିପରି ଆମର ଏ ବିଷୟଟିକୁ ବିଭିନ୍ନ ସ୍ୱରରେ ଆମେ ବୋଲିପାରିବା। କବିତା ଗୁଡ଼ିକୁ ପାଠ କଲାବେଳେ ନିର୍ଦ୍ଦିଷ୍ଟ ଛନ୍ଦ ଦେଇକି ପାଠ କଲେ ତାହା ଶ୍ରୁତିମଧୁର ହେବ ଏବଂ ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ହେବ। ତୁମେମାନେ ଲକ୍ଷ୍ୟ କରୁଥିବ, ଏଠି କେତେ ଗୁଡ଼ିଏ ଶବ୍ଦର ଅର୍ଥ ଦିଆଯାଇଛି। ସେ ଅର୍ଥ ଗୁଡ଼ିକ ଏ ବିଷୟଟିର ପଛରେ ମଧ୍ୟ ଦେଇଛି, ତୁମେ ତାକୁ ଘୋଷି ନେବ। ଆମେ ଏବେ ଗୋଟିଏ ଗୋଟିଏ ପଦକୁ ଆଲୋଚନା କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଏହାପରେ ହୁଏତ ଭଗବାନ କୃଷ୍ଣ ଯେତେବେଳେ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେତେବେଳେ ତାଙ୍କ ସହିତ ତାଙ୍କର ସାଙ୍ଗସାଥିମାନେ ଥାଆନ୍ତି। ଭଗବାନ କୃଷ୍ଣଙ୍କର ଆଦେଶ ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟା ଏ, ଏଠି ବହୁ ବଚନ ଶବ୍ଦଟି ବ୍ୟବହାର କରାଯାଇଛି। କନ୍ୟା ଶବ୍ଦର ଅର୍ଥ ଗୋପବାଳା ବା ଗୋପର ନାରୀଗଣଙ୍କ ଉଦ୍ଦେଶ୍ୟରେ ଏ ତଥ୍ୟଟି କବି ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି। ଏମନ୍ତ ଅର୍ଥ ଏହାପରେ କୃଷ୍ଣଙ୍କର ଆଜ୍ଞା ପାଇ ଗୋପବାଳା ମାନେ ଅତି ଖୁସିରେ, ତୋଷ ଶବ୍ଦର ଅର୍ଥ ଖୁସି, ଖୁସି ହୋଇକି ସ୍ୱସ୍ଥାନକୁ ବା ନିଜ ଗୃହକୁ ଫେରିଗଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଭଗବାନ କୃଷ୍ଣ ଯାହା ଗୋପୀମାନଙ୍କର ପ୍ରାଣ, ତାଙ୍କର ପାଦ ପଦ୍ମରେ ନିଜର ମନକୁ ଥୋଇ ନିଜ ନିଜ ଘରରେ ବିରାଜମାନ କଲେ। ଗୋପାଳ ମେଳେ ଦାମୋଦର, ଏଠି ଗୋଟେ ସୁନ୍ଦର ଶବ୍ଦଟି ଅଛି, ଗୋପାଳ ମେଳେ ଦାମୋଦର। ଦାମ ଯୁକ୍ତ ଉଦର ସମାନ ଦାମୋଦର। ଦାମୋଦର ଉଦର, ଦାମ ଶବ୍ଦର ଅର୍ଥ ହଉଛି ଦଉଡ଼ି, ଉଦର ଶବ୍ଦର ଅର୍ଥ ହଉଛି ପେଟ। ଉଦର ଶବ୍ଦର ହଉଛି ପେଟ। ଭଗବାନ କୃଷ୍ଣ ଯେତେବେଳେ ପିଲା ଥିଲେ, ଛୋଟ ପିଲା ଥିଲେ, ସେତେବେଳେ ଖୁବ୍ ଦୁଷ୍ଟାମି କରନ୍ତି, ଚଗଲାମି କରନ୍ତି, ମା ଯଶୋମତୀଙ୍କୁ କାର୍ଯ୍ୟରେ ହଇରାଣ ହରକତ କରନ୍ତି। ତେଣୁ ମା ବିରକ୍ତ ପାଇଁ ଏକଦା କୃଷ୍ଣଙ୍କୁ ବାନ୍ଧି ପକାଇଥିଲେ ଗୋଟିଏ ରସି ସାହାଯ୍ୟରେ। ଏବଂ ପୁରାଣରେ ବର୍ଣ୍ଣିତ ଅଛି ଗୋଟେ କାହାଣୀ ଯେ ଜାମଳା ଅର୍ଜୁନ ଦୈତ୍ୟକୁ ବଧ କରିବା ପାଇଁ ଭଗବାନ କୃଷ୍ଣ ଲୀଳା ରଚନା କରିଥିଲେ। ସେଇ ବୃକ୍ଷଟିରେ ମା ଯଶୋମତୀ ବାନ୍ଧି ଦେଇଥିଲେ। କୃଷ୍ଣ ଯେତେବେଳେ ଦଉଡ଼ିରୁ ମୁକ୍ତି ହେବା ପାଇଁ ଏପଟ ସେପଟ ହେଉଥିଲେ, ପେଟରେ ତାଙ୍କର ଗୋଟେ ଦଉଡ଼ି ଚିହ୍ନ ପଡ଼ିଯାଇଥିଲା। ତେଣୁ ସେଇ ଦିନଠାରୁ ଭଗବାନ କୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଏ, ଦଉଡ଼ି ଚିହ୍ନ ପଡ଼ିଥିବାରୁ। ତେଣୁ ଗୋପାଳ ମେଳେ ଦାମୋଦର। ଗୋପର ଅଧିବାସୀ ମାନଙ୍କୁ ଗୋପାଳ କୁହାଯାଏ। ସେ ଗୋପାଳ ମାନଙ୍କର ମେଳରେ ଏକତ୍ରିତ ହୋଇ ଭଗବାନ କୃଷ୍ଣ କଣ କଲେ ନା ଗାଈ ଚରାଇ ଗଲେ ଦୂର, କିଛି ଦୂରକୁ ସେମାନେ ଚାଲିଗଲେ। ଗାଈ ଚରାଇ ଗଲେ ଦୂର। ନିଦାଗ ରବି ତେଜ ଲାଗି କୋଏ ହୋଇଲେ ଦୁଃଖ ଭୋଗି। ନିଦାଗ ଗ୍ରୀଷ୍ମ। ଆଲୋଚ୍ୟ ତଥ୍ୟଟି କବି ଅତିବଡ଼ି ଜଗନ୍ନାଥ ଦାସ ଏ ଯୋଉ ସମୟ କଥା ଉଲ୍ଲେଖ କରିଛନ୍ତି, ଏହା ହଉଛି କଣ ନା ଗ୍ରୀଷ୍ମ ଋତୁ। ଏଇ ଗ୍ରୀଷ୍ମ ଋତୁରେ, ନିଦାଗ ଶବ୍ଦ ଅର୍ଥ ହଉଛି ଗ୍ରୀଷ୍ମ, ଗ୍ରୀଷ୍ମ ଋତୁରେ ରବି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯୋଉ କିରଣ ବା ଖରା ଯୋଗୁଁ ପିଲାମାନେ ଦୁଃଖ ଅନୁଭବ କଲେ। ସେ ଗୋପାଳ ମାନେ କଷ୍ଟ ପାଇଲେ। ସାଧାରଣତଃ ଗ୍ରୀଷ୍ମର ତାପ ଆମ ଶରୀର ଗ୍ରହଣ କରିନଥାଏ, କଷ୍ଟ ଲାଗେ ଏବଂ ଏହି ପରିପ୍ରେକ୍ଷୀରେ ଗୋପ ବାଳକ ମାନେ କଷ୍ଟ ଅନୁଭବ କଲେ ସୂର୍ଯ୍ୟଙ୍କର ତାପ ପାଇ ବା କିରଣ ପାଇ। ଚରାନ୍ତି ଗୋରୁ ଗୋପ ମେଳି ଶୀତଳ ଛାୟା ବୃକ୍ଷ ତଳେ। ସୂର୍ଯ୍ୟ କିରଣ ରକ୍ଷା ପାଇବା ପାଇଁ ଇଏ ଭଗବାନ କୃଷ୍ଣଙ୍କ ସହିତ ଗୋପ ବାଳକ ମାନେ ବୃକ୍ଷ ତଳରେ ଆଶ୍ରୟ ନେଲେ। ଏ ସମୟର କଥା କଣ ହେଇଛି ନା ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଆହା, କେଡ଼େ ସୁନ୍ଦର ପଦ! ଓଡ଼ିଆ ଜାତିର ଚିର ନମସ୍ୟ ଏଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ହୋଇଛନ୍ତି। ଯେଉଁ ପଦ, ଗୋଟିଏ ଗୋଟିଏ ପଦ କହିଲେ ଭୁଲ ହବ, ଗୋଟିଏ ଗୋଟିଏ ଅକ୍ଷର ଯାହାକି ଓଡ଼ିଆ ଜାତି ପାଇଁ, ସମଗ୍ର ବିଶ୍ୱ ପାଇଁ ଉପଦେୟ ରହିଛି। ଅକ୍ଷର ପରମ ବ୍ରହ୍ମ। ଏଇ ପରମ ବ୍ରହ୍ମ ଅକ୍ଷରରେ ରଚିତ କରାଗଲା କଣ ନା ବୃକ୍ଷକୁ ଚାହିଁ ଦାମୋଦର, ବୃକ୍ଷକୁ ଟିକେ ଚାହିଁ ଦେଇଛନ୍ତି ଛୁଆଳିଆ କୃଷ୍ଣ। ବୋଲନ୍ତି ଅର୍ଥାତ କହୁଛନ୍ତି, ଗୋପଙ୍କ ଆଗର, ସେଇ ଗୋପସୁତ ଅର୍ଥାତ ଗୋପାଳ ମାନଙ୍କ ଆଗରେ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। କବି ଅତିବଡ଼ି ଜଗନ୍ନାଥ ଦାସ ଯେ କୃଷ୍ଣଙ୍କର ମିତ ଅର୍ଥାତ୍ ସାଙ୍ଗମାନଙ୍କର ପରିଚୟ ଏଠାରେ ପ୍ରଦାନ କରିଛନ୍ତି। ସେ ସାଥୀମାନେ କିଏ ନା ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏଇମାନଙ୍କ ନିକଟରେ, ଏଇମାନଙ୍କର ସମ୍ମୁଖରେ ଭଗବାନ କୃଷ୍ଣ ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି, ଆଲୋଚନା କରୁଛନ୍ତି। ଏଠି ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଭଗବାନ କୃଷ୍ଣଙ୍କର ଶ୍ରୀମୁଖରୁ ଝରି ପଡୁଛି ଏ ଅମୃତମୟ ତଥ୍ୟ ବୃକ୍ଷଙ୍କର ମାହାତ୍ମ୍ୟ ବିଷୟ। ବୃକ୍ଷ ସମଗ୍ର ଜୀବଜଗତ ପାଇଁ କେତେ ଉପଦେୟ। ଦେଖ ଏ ବୃକ୍ଷଙ୍କ ମହତ୍ଵ ପରେ ଅଂଶୁ ବିଶାଳ ଦେବପ୍ରସ୍ଥ। ଦେଖ ଏ ବୃକ୍ଷଙ୍କ ମହତ୍ଵ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ, ପରେ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଅନ୍ୟମାନଙ୍କ ପାଇଁ। ବୃକ୍ଷ ଗୁଡ଼ିକର ଯେପରି ସୃଷ୍ଟି ହେଇଛନ୍ତି, ଏ ବୃକ୍ଷମାନ ଜନ୍ମ ହୋଇଛନ୍ତି କେବଳ ଅନ୍ୟମାନଙ୍କର ଉପକାର କରିବା ପାଇଁ। ଯେପରି ଭାବରେ ସୁଜନ, ଉତ୍ତମ ବ୍ୟକ୍ତି, ଯେ ପ୍ରକୃତରେ ଭଲ, ଯେ ପ୍ରକୃତରେ ଉତ୍ତମ ବ୍ୟକ୍ତି ବି ଯେପରି ଭାବରେ ଅନ୍ୟମାନଙ୍କର ଉପକାର ସାଧନ କରିଥାଏ, ଠିକ ସେପରି ଭାବରେ ଏ ବୃକ୍ଷ ଗୁଡ଼ିକ ଅନ୍ୟମାନଙ୍କର ଉପକାର କରିବା ପାଇଁ ସତେ ଯେପରି ଜନ୍ମ ହୋଇଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଶୀତରେ ଶୀତ ସହିବେ, ବର୍ଷା ଋତୁରେ ବର୍ଷା ସହିବେ। ଘର୍ମ ଶବ୍ଦର ଅର୍ଥ ହଉଛି ଝାଳ। ଦେହରୁ ଝାଳ ବହୁଥିବ, ଗ୍ରୀଷ୍ମ ଉତ୍ତାପ ସହୁଥିବେ। ଶୀତ, ଖରା, ବର୍ଷା, କାକର ସବୁ କିଛି ଏମାନେ ସହ୍ୟ କରୁଛନ୍ତି। ବୃକ୍ଷମାନେ ସହି କଣ କରନ୍ତି? ଆମ୍ଭମାନଙ୍କୁ, ଇଏ ପ୍ରାଣୀ ଜଗତକୁ ସୁଖ ପ୍ରଦାନ କରୁଛନ୍ତି। ଦିଅନ୍ତି ଅର୍ଥ ସୁଖ ପ୍ରଦାନ କରୁଛନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇ ବୃକ୍ଷମାନଙ୍କର ଜୀବନ ଧନ୍ୟ। କାହିଁକି ନା ଏ ପ୍ରାଣୀମାନଙ୍କର, ଏଠି ମନୁଷ୍ୟ କଥା କୁହାହେଇନି, ସମଗ୍ର ଜୀବ ଜଗତ କଥା କୁହାଯାଇଛି। ଜୀବ ଜଗତ ମାନଙ୍କର ଏମାନେ ହୁଅନ୍ତି କଣ ନା ଜୀବିକା ହୁଅନ୍ତି। ଆମେ ପଶୁମାନଙ୍କ କଥା ଆଲୋଚନା କରିବା। ଅନେକ ପଶୁ ଅଛନ୍ତି ଯୋଉମାନେ ଡାଳ ପତ୍ର ଖାଇ ଜୀବନ ଧାରଣ କରନ୍ତି। ମନୁଷ୍ୟମାନେ ବୃକ୍ଷରୁ ସୃଷ୍ଟ ହେଉଥିବା ଫଳ, ପତ୍ର, କାଷ୍ଠ ବିକ୍ରୟ କରି ବା ସିଧାସଳଖ ଗ୍ରହଣ କରନ୍ତି, ଜୀବିକା ହୁଅନ୍ତି ପ୍ରାଣୀମାନଙ୍କର। ଏହା ସହିତ କଣନ୍ତି ନା, ସୁଜନ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇଁ। ଯେପରି ଭାବରେ ସୁଜନ, ଉତ୍ତମ ବ୍ୟକ୍ତି, ଯେ କି ପରୋପକାରାୟ ସ୍ୱର୍ଗାୟ, ଅନ୍ୟମାନଙ୍କ ପାଇଁ ମଣିଷ ବଞ୍ଚିବା ଉଚିତ, ଏ କଥାକୁ ପ୍ରମାଣ କରିବା ପାଇଁ ଯାଇ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଯେ ସୁଜନ ଘରକୁ, ଉତ୍ତମ ବ୍ୟକ୍ତିଙ୍କ ଘରକୁ ଅତିଥି ଯେତେବେଳେ ଯାଏ, ସେ ତିକ୍ତ ହସ୍ତରେ ଫେରି ଆସେ ନା। ସେପରି ଭାବରେ ଆମେ ବୃକ୍ଷ ନିକଟକୁ ଗଲେ ଫଳ ନ ପାଇପାରନ୍ତି, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚତେ, ସଂସ୍କୃତ ସାହିତ୍ୟ ପାଇଁ ଆମେ ହୁଏତ ଗୋଟେ ବୃକ୍ଷଟାରୁ ଫଳ ପାଇ ନ ପାରନ୍ତି, ପତ୍ର ପାଇ ନ ପାରନ୍ତି, ଛାଇ ଟିକେ ସେ ଆମକୁ ଦେବ। ଠିକ ସେପରି ଭାବରେ ଜଣେ ସୁଜନ ଘରକୁ ଗଲେ ସେ କିଛି ନହେଲେ ପାଣି ଗ୍ଲାସ ଦେବ ତାର ଅତିଥି। ଅତିଥି କିଏ ନା, ବିନା ତିଥି ବାର ନକ୍ଷତ୍ରରେ ଯିଏ ଆମ ଗୃହରେ ପ୍ରବେଶ କରେ, ସେ ହେଲେ ଅତିଥି। ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଅତିଥି ଦେବ ଭବ, ଅତିଥିଙ୍କୁ ଦେବତାର ଆଖ୍ୟା ଦିଆଯାଇଛି। ସୁନ୍ଦର ପଦଟିଏ ମନେ ପଡ଼ିଯାଉଛି। ଶୁଣିଛି ମୁଁ ଭାଗବତ, ପଢିଛି ମୁଁ ଗୀତା, ସବୁରି ମୁହଁରେ ଗୋଟିଏ କଥା, ଅତିଥି ଦେବତା, ଅତିଥି ଦେବତା। ଅତିଥିଙ୍କୁ ଦେବତାର ଆସନ ଦିଆଯାଇଛି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ। ସେ ଯାହା ହଉ, ଅତିଥି ଗୃହ, ଅତିଥି ଯେତେବେଳେ ସୁଜନ ଗୃହକୁ ଯାଏ, ଖାଲି ହସ୍ତରେ ଫେରେନି। ଠିକ ସେପରି ଭାବରେ ବୃକ୍ଷ ତା ନିକଟକୁ ଆସୁଥିବା ଆଶ୍ରିତଙ୍କୁ କେବେ ହେଲେ ତିକ୍ତ ହସ୍ତରେ ଫେରାଇ ଦିଏ ନାହିଁ। ପତ୍ର କୁସୁମ ଫଳ ଛାଇ, ଫଳ ବକଳ ଦାରୁ ଦେଇ। ବୃକ୍ଷ ପତ୍ର ଦବ, ନଚେତ ଫୁଲଟିଏ ଦବ, ନହେଲେ ଫଳଟିଏ ଦବ, ନହେଲେ ବକଳ, ନହେଲେ କାଠ, ଏସବୁ ଦେଇ ମାନବ ସମାଜର କଲ୍ୟାଣ ସାଧନ କରିଥାଏ। ହେଲେ ଆମେ ତାର ପ୍ରତିଦାନରେ କ'ଣ କରୁ? ପ୍ରତିଦାନରେ ସେମାନଙ୍କୁ ଆମେ ଛେଦନ କରୁ। ଇଏ ହେଉଛି ଆମର ପାରିବା ପଣିଆ। କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଠା। ଇଏ ସବୁ ଦ୍ରବ୍ୟ, ଇଏ ସବୁ ଜିନିଷ ବୃକ୍ଷ ଆମକୁ ଦେଇଥାଏ। ଖାର, ଖାର ସାଧାରଣତଃ ଆଗେ ପ୍ରାଚୀନ ଯୁଗରେ କଦଳୀ ଗଛର ପତ୍ରଟାକୁ ପୋଡ଼ି ଦିଆଯାଏ। ସେଇ ପୋଡ଼ା ପାଉଁଶରୁ ସାଧାରଣତଃ ଲୁଗାପଟା ସଫା କରାଯାଏ, ସଫା କାର୍ଯ୍ୟ ବ୍ୟବହାର କରାଯାଏ। ଇଏ ଖାର ପାଇଲେ। ବକଳ, ମନୁଷ୍ୟ ଯେତେବେଳେ ସଭ୍ୟତା ଆଡ଼କୁ ପ୍ରଥମେ ଅଗ୍ରସର ହେଲା, ଗଛର ବକଳକୁ ପରିଧାନ କରି ନିଜର ଲଜ୍ଜା ନିବାରଣ କଲା। ଫଳ ତ ଆମେ ପାଉଛେ, ମୂଳ, ବିଭିନ୍ନ ପ୍ରକାର ବୃକ୍ଷର ମୂଳକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛୁ। ତାର ଗଣ୍ଡିଟିକୁ ବିଭିନ୍ନ ଆମର ଆସବାବପତ୍ରରେ ନିର୍ମାଣ କରୁଛୁ। ଭସ୍ମ ଅର୍ଥ ପାଉଁଶ, ବହୁ କାମରେ ଲାଗୁଛି। ଗଛ କିଛି ଅଠା, ଲାଖ ଆଦି ଅଠା ସବୁ ଜଙ୍ଗଲୀ ପଦାର୍ଥ ଆମେ ବ୍ୟବହାର କରୁ ବୃକ୍ଷଠୁ। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ସତେ ଯେପରି ବୃକ୍ଷମାନେ ଜନ୍ମ ହୋଇଛନ୍ତି ଅନ୍ୟର ଉପକାର କରିବା ପାଇଁ। ଏ ପ୍ରକାର ସେବା ବୃକ୍ଷ ମାନବ ସମାଜ ପାଇଁ କରିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। କହୁଥିଲି, କବିତାଟିର ଆରମ୍ଭରୁ ପ୍ରଥମେ କହିଛି, ଭାଗବତ ଏକ ଶାସ୍ତ୍ର ବା ଗ୍ରନ୍ଥ ବୋଲି କହିଲେ ଭୁଲ ହବ। ଏହା ହେଉଛି ମନୁଷ୍ୟ ଜୀବନର ଦର୍ପଣ ସଦୃଶ୍ୟ। ନୀତି ଆଦର୍ଶ, ଜଣେ ସୁନାଗରିକ ହବାର ତଥ୍ୟ ଏଇ ଭାଗବତ ଗ୍ରନ୍ଥରେ ହିଁ ପ୍ରତୀତ। ଭାଗବତକୁ ଅନୁସରଣ କଲେ ମାନବ ଜନ୍ମର ସାର୍ଥକତା ଆମେ ପ୍ରତିପାଦିତ କରିବା। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟି କହିଛନ୍ତି କଣ ନା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସବୁଦିନେ ଭାଗବତ ପଢିଲେ ମୁଖ୍ୟତା ପ୍ରାପ୍ତି ହେବ, ସେ ଭିନ୍ନ ପ୍ରସଙ୍ଗ। ଭାଗବତ ଗ୍ରନ୍ଥକୁ ଆମେ ଯଦି ଦୈନନ୍ଦିନ ଟିକେ ପାଠ କରିବା, ତାକୁ ଆମର ଦୈନଚର୍ଯ୍ୟାରେ ପରିଗଣିତ କରିବା, ଜଣେ ସୁନାଗରିକ ହେଇପାରିବ। ଏହା ନିଶ୍ଚିତ, 100% ଆମେ ଗ୍ୟାରେଣ୍ଟି ଦେବା। ସୁନାଗରିକ ଯାହା ସମଗ୍ର ବିଶ୍ୱ ରକ୍ଷା କରୁଛି। ଭଲ ମଣିଷଟିଏ ବିଶ୍ୱ ଏବେ ଖୋଜୁଛି। ଆଉ ଗାନ୍ଧୀ, ଗୋପବନ୍ଧୁ ଭଳି ବ୍ୟକ୍ତିତ୍ୱ ଜନ୍ମ ହେଉନାହାନ୍ତି। ଏଇ ଗାନ୍ଧୀଙ୍କ କଥା କୁହାଯାଉ। ଯାହାଙ୍କର ନିଜର ଶରୀର ସହିତ ଯୋଡ଼ି ହେଇଥିଲା ଶ୍ରୀମଦ ଭଗବତ ଗୀତା। ତମମାନେ ଦେଖିବ, ବାପା ମାନେ, ମା ମାନେ, ମୁଁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ମାନଙ୍କୁ ବାପା ମା ବୋଲି ସମ୍ବୋଧନ କରେ। ବାପା ମାନେ, ମା ମାନେ, ତୁମେ ଦେଖିବ ମହାତ୍ମା ଗାନ୍ଧୀଙ୍କର ଯେକୌଣସି ଫଟୋରେ ମହାତ୍ମା ଗାନ୍ଧୀ ଗୋଟେ ଗୀତାକେ ଧାରଣ କରିଥିଲେ। ଗୋପବନ୍ଧୁଙ୍କ କଥା ତ ଅନ୍ୟ। ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ, ଆକୁ ସେ ସବୁ ସମୟରେ ସବୁ ମୁଖସ୍ଥ କରିଥିଲେ, ପାଠ କରୁଥିଲେ। ତେଣୁ ଉତ୍ତମ ବ୍ୟକ୍ତିତ୍ୱ ହୋଇପାରିଥିଲେ, ଯାହାର ପରିଣାମ ସ୍ୱରୂପ ଗାନ୍ଧୀଙ୍କ କଥା କୁହାଯାଉ, ଗୋପବନ୍ଧୁଙ୍କ କଥା କୁହାଯାଉ, ସାରା ବିଶ୍ୱ ତାଙ୍କ ପାଦରେ ନତମସ୍ତକ ହେଉଛି। କ'ଣ ପାଇଁ ନା ସେମାନେ ଆଦର୍ଶ ମଣିଷ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଉଚିତ। ସେ ଯାହା ହଉ, ଏହି ବୃକ୍ଷଙ୍କ ପରି ଯଦି ଜଣେ ମନୁଷ୍ୟ ଅନ୍ୟମାନଙ୍କ ପାଇଁ ଜୀବନ ଧାରଣ କରେ, ତାର ମାନବ ଜନ୍ମର ସାର୍ଥକତା ପ୍ରତିପାଦିତ ହେବ। ଯୋଉ ଉଦ୍ଦେଶ୍ୟରେ ଈଶ୍ୱର ଆମକୁ ଏ ଧରା ପୃଷ୍ଠକୁ ପ୍ରେରଣା କରିଛନ୍ତି, ଈଶ୍ୱରଙ୍କ ଉଦ୍ଦେଶ୍ୟ ସାଧିତ ହେବ, ଯଦି ଆମେ ଭାଗବତ ବା ବୃକ୍ଷଙ୍କ ପରି ଯଦି ଆମେ ହେଇପାରିବା, ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିପାରିବା। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ମନରେ, ବଚନ, ଧନରେ ଅନ୍ୟକୁ ସାହାଯ୍ୟ କରିବା, ଯେପରି ଭାବରେ ବୃକ୍ଷ କରୁଛି, ସେପରି ଜଣେ ମଣିଷ ଅନ୍ୟକୁ ସାହାଯ୍ୟ କଲେ ତାର ସଫଳତା ଆସେ। ସେ ମଣିଷରୁ ମହାମାନବ ପାଲଟି ଯାଏ। କେବଳ ପୃଥିବୀରେ ମଣିଷ ଗୋଟିଏ ଜୀବ, ତାର ପ୍ରମୋସନ ଘଟେ, ମଣିଷରୁ ମହାମାନବ ହେଇଯାଏ। ଆଉ ପୃଥିବୀରେ ଯେତେ ଜୀବ ଅଛନ୍ତି, ଗୋଟେ ଗାଈ କେବେ ଗାଈ ପାଖରେ ମହାଗାଈର ଶବ୍ଦ ବ୍ୟବହାର କରାଯାଏ ନା। ଏଇଥିପାଇଁ ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେଇ ଶ୍ରୀମଦ ଭଗବତ ଭାଗବତରେ ଅଛି। ଜଗନ୍ନାଥ ଦାସ ପ୍ରତ୍ୟେକ ପଦ ନବାକ୍ଷରୀ ଛନ୍ଦରେ ରଚିତ, ଯାହା ସମଗ୍ର ବିଶ୍ୱ ମାନବ ଜାତି ପାଇଁ ଅମୂଲ୍ୟ, ଯାହାର ତୁଳନା କରାଯାଇ ପାରିବନି। ତେଣୁ ମନରେ, ବଚନରେ, ଧନରେ ଆମେ ଅନ୍ୟର ଉପକାର କରିବା। ଦୀନ ହରନ୍ତି ଦୁଃଖ ଶୋକେ, ଧନ୍ୟ ଇହ ପରଲୋକେ। ଯେଉଁମାନେ ଦୁଃଖ ଆଉ ସୁଖକୁ ସମାନ ଭାବରେ ଦେଖନ୍ତି, ବୃକ୍ଷ ଭଳିଆ ଖରା ସହୁଛି, ବର୍ଷା ସହୁଛି, ଶୀତ ସହୁଛି, ଝାଳ ସହୁଛି, ତା ନିକଟରେ କିଛି ଫରକ ପଡୁନି। ସେହିପରି ଭାବରେ ଯଦି ମଣିଷ ଦୁଃଖ ଆଉ ସୁଖକୁ ସମାନ ନିକିତିରେ ତଉଲି ଦିଏ, ସମାନ ଭାବରେ ଦେଖେ, ସେ ନିଶ୍ଚିତ ରୂପେ ଇହ ଲୋକରେ, ଅର୍ଥାତ୍ ପୃଥିବୀ, ପରଲୋକରେ ମରିଗଲା ପରେ ସେ ଧନ୍ୟ ହେଇଯିବ। ପୁଷ୍ପ ପଲ୍ଲବ ଫଳ ଧଳେ, ତରୁର ଲମ୍ବ ଡାଳ ତଳେ। ଫୁଲ କୁହାଯାଉ, ଫଳ କୁହାଯାଉ ବା ଡାଳ କୁହାଯାଉ, ବୃକ୍ଷର ଏମିତି କୋଉ ଅଙ୍ଗ ନାହିଁ ଯୋଉ ଅଙ୍ଗ ମନୁଷ୍ୟର କାମରେ ଆସୁନାହିଁ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଭଗବାନ କୃଷ୍ଣ ତାଙ୍କ ମୁଖରୁ, ଶ୍ରୀମୁଖରୁ ଅମୃତ ବଚନ ପ୍ରଦାନ କଲେ ଗୋପାଳଙ୍କ ନିକଟରେ। ସମୟ ଅତିକ୍ରାନ୍ତ ହୋଇଛି। ଗୋରୁ ଏବଂ ଗୋପାଳମାନଙ୍କୁ ସାଙ୍ଗରେ ଘେନି ନେଇକରି ଯମୁନା କୂଳରେ ପହଞ୍ଚିଗଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଯମୁନାର ସୁଶୀତଳ ଜଳ ଉଭୟ ଗୋରୁ ବାଛୁରୀ ଏବଂ ତାଙ୍କର ସାଙ୍ଗସାଥୀମାନେ ପାନ କଲେ। ଭଗବାନ କୃଷ୍ଣ ସେମାନଙ୍କ ସହିତ ଅଛନ୍ତି। କୃଷ୍ଣ ଘେନି, କୃଷ୍ଣଙ୍କୁ ଘେନି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ବ୍ରତ ନମଇ ଦାସ ଜଗନ୍ନାଥ। ତୃଷା ନିବାରଣ କଲେ ଯମୁନା ଜଳ। ତାପରେ କ୍ଷୁଧା ଆସିଲେ। କ୍ଷୁଧା ମେଣ୍ଟାଇବା ପାଇଁ ଭଗବାନ କୃଷ୍ଣ ହୁଏତ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ। ବିଷୟଟିର ଏଇଠି ପରିସମାପ୍ତି ଘଟିଛି। ସେଇ ପଞ୍ଚସଖା ଯୁଗର ପରମ୍ପରାକୁ ପାଥେୟ କରି ଅତିବଡ଼ି ଜଗନ୍ନାଥ ଦାସ ନିଜର ପରିଚୟ ପ୍ରଦାନ କରିବାକୁ ଯାଇଛନ୍ତି। ସେ ରାମ ସେ ରାମ କୃଷ୍ଣର ଅଗତ। ରାମ ଏଠି ବଳରାମଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଭଗବାନ କୃଷ୍ଣଙ୍କର ଅଗ୍ରଜ ପ୍ରଭୁ ବଳରାମ, ତାଙ୍କର ପାଦ ପଦ୍ମରେ ଏବଂ କୃଷ୍ଣଙ୍କର ଶ୍ରୀ ଚରଣରେ ଅତିବଡ଼ି ଜଗନ୍ନାଥ ଦାସ ମଥାନତ କରି ନିଜର ପରିଚୟ ପ୍ରଦାନ କରିବା ସହିତ ବିଷୟଟିକୁ ଏଇଠି ପରିସମାପ୍ତି କରିଛନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସ୍ୱଳ୍ପ ସମୟ ମଧ୍ୟରେ ବହୁତ ଚେଷ୍ଟା କରିଛି, ଯେପରି ବିଷୟ ବାହାରକୁ ଯିବାକୁ ଚାହିଁନି। ଇଏ ତ ମୁଁ ଆରମ୍ଭରୁ କହିଛି, ଶ୍ରୀମଦ ଭାଗବତ ଯାହା ଅବର୍ଣ୍ଣନ, ନବାକ୍ଷର ଛନ୍ଦ, ପ୍ରତ୍ୟେକ ପଦର ନଅ ପ୍ରକାର ଅର୍ଥ ଆସିବ। କିନ୍ତୁ ଯାହା ଆମ ପାଠ୍ୟ ପୁସ୍ତକରେ ସ୍ଥାନିତ ହେଇଛି, ଯାହା ଆମ ପରୀକ୍ଷା ପାଇଁ ଉପଯୋଗୀ, ସେଇଭଳି ତଥ୍ୟ ମୁଁ ତୁମମାନଙ୍କ ନିକଟରେ ଉପସ୍ଥାପନ କଲି। ଯଦି କୌଣସି କାରଣବଶତଃ ଏ ବିଷୟଟି ତୁମମାନଙ୍କର ବୁଝିବାର କିଛି ଅସୁବିଧା ଘଟେ, ମୋର ସେଇ ନମ୍ବର 9472 55 26 ସବୁବେଳେ ସବୁ ସମୟରେ ତୁମମାନଙ୍କ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ସମୟ ସ୍ରୋତରେ ଏଇ କିଛି ଦିନ ହେଲା ତୁମମାନଙ୍କ ସହିତ ଟିକେ ମିଶି ହେଉନି ବା ଭାବର ଆଦାନ ପ୍ରଦାନ କରି ହେଉନି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ହେଲେ ଆମେ କ'ଣ କରିବା? ଯାହା ବିଧିର ନିର୍ଦ୍ଦେଶ, ତାକୁ ତ ପାଳନ କରିବାକୁ ପଡ଼ିବ ନା। ତେଣୁ ପ୍ରଥମେ ଆମର ପାଠ ପଢ଼ିବା କଥା। ତେଣୁ ବାହାରେ ବିଶେଷ ବୁଲାବୁଲି କରିବନି। ତୁମେ ତ ଦେଖୁଥିବ ଟିଭି, ରେଡ଼ିଓ, ଖବରକାଗଜ ମାଧ୍ୟମରେ କିପରି କରୋନା ଆତଙ୍କ ଖେଳିଯାଇଛି। ଆତଙ୍କିତ ହେବାର ନାହିଁ, କେବଳ ସତର୍କତା, ସତର୍କତା ହିଁ, ସତର୍କତା ଏବଂ ସଚେତନତା ହିଁ, ଏ ଦୁଇ ଜିନିଷକୁ ପାଥେୟ କରିବ। ବାହାରେ ବିଶେଷ ବୁଲାବୁଲି କରିବନି। ମୁହଁରେ ସଦାବେଳେ ତୁମର ମାସ୍କ ବ୍ୟବହାର କରିବ। ହାତ ଦିନରେ ଯେତେ ଥର ଯୁଆଡ଼େ ପଦାକୁ ଆସିଲା ମାନେ ନିଶ୍ଚିତ ରୂପେ ହାତରେ ଧୋ, ସାବୁନରେ ବା ସାନିଟାଇଜରରେ ବ୍ୟବହାର କରିବ। ଏତିକି କହି ଏ ବିଷୟଟିକୁ ଏଇଠି ପରିସମାପ୍ତି କରୁଛି। ଶେଷରେ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେବ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୋ। ପରମ ପିତା ପରମେଶ୍ୱରଙ୍କର ସାହାଯ୍ୟ ଶରଣାପନ୍ନ ହେବା। ଏ ବିଶ୍ୱରୁ ଏଇ ଯେଉଁ ମହାମାରୀ କରୋନା ଆତଙ୍କ ଅଳ୍ପ ଦିନ ମଧ୍ୟରେ ପରିସମାପ୍ତି ଘଟୁ, ଏହା କାମନା କରି ରହୁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଅଳ୍ପ ଦିନ ମଧ୍ୟରେ ଆମେ ଆଉ ଗୋଟେ ବିଷୟ ନେଇ ମୁଁ ତୁମମାନଙ୍କ ପାଖକୁ ଆସିବି। ଧନ୍ୟବାଦ।